ଆଜ୍ଞା ସତ କଥା ରା ଗୋଟେ ସତ କଥାଟା ଆଜି ଦେଖେଇବି ମୋ ମନ ବଡ ଦୁଃଖ ବା ଦେଖୁନାହାନ୍ତି ଶୀତ ଦିନ ଆଇଛି ମାତ୍ର ସମସ୍ତେ ଗୁଲୁଗୁଲୁ ହେଇକି ତାଙ୍କର ଘର ନକ ଟିଚର ସାଙ୍ଗ ସାଥୀ ମାତ୍ର ସମସ୍ତଙ୍କ ସାଙ୍ଗରେ କୁଆଡେ ପିକନିକ ଆକା ଯାଉଛନ୍ତି ମୋ ଘର ନକ ତ ଏମିତିଆ କୁଆଡେ କଥା କହିଲେ ହେଲେ କବେ ଝିକି ଘରେ ବସୁ ପଡ଼ି ଯାଇପାରିବୁନି ମତେ କଣ ରାଗ ଲାଗୁଛି ମତେ କେବେ ବି ନଉନାହାନ୍ତି ଆଜି ମାତ୍ର ମୁଁ ଗୋଟେ ଜାଗାକୁ ନୁକିକି ଆକା ପଳେଇ ଆସିଛି କୋଉଠି ଯାଇଛି ଦେଖିବେ ଏଇଠି ଟିକେ ବୋର୍ଡଟା ଦେଖୁନାହାନ୍ତି ଆରେ ବାରେ ମତେ ଏଇ ବୋର୍ଡଟା ଦେଖିକି ମତେ ବେଶୀ ସର ଦେଖିବା ପାଇଁ କହିଲେ ଆମ ଗାଁରେ ଆକା ନଈ ସବୁ ଅଛି ବାକି ସେଇଠି ଡଙ୍ଗା ବଙ୍ଗା ପୁରା ଯେଉଁ ଚାଙ୍ଗା କରିକି ଚଲଉଛନ୍ତି ଆମର ସେପଟେ ନାହିଁ ଖାଲି ବନ୍ଧକୁ ଯିବ ହେଲେ ଏକା ପାଣି ଫାଣି ପିଇକି ଗାଧବାଧ ସାରିକି ମାତ୍ର ଆସିବାର ଆର ବନ୍ଧରେ କିଏ କିଛି କରିପାରିବନି ଏଇ ଯେଉଁ ଡଙ୍ଗା ଫଙ୍ଗା ରଖିକି ଯେମିତି କରୁଛନ୍ତି ସେମିତି ଆକା କରିପାରିବନି ଦେଖୁନାହାନ୍ତି ପିଲା କେମିତି ବାପରେ ଦେଖୁନ ଚାରିଟା ପିଲା କେମିତି ସୁନ୍ଦର ଡଙ୍ଗାରେ ପୁରା ବୁଲୁଛନ୍ତି ଆଉ ଏତିକିରେ କିଣ ଏପଟେ ଦେଖୁନାହାନ୍ତି କେତେ ମାଇ ପିଲା ଆଉ ତାଙ୍କର ପିଲା ସବୁ କେମିତି ପୁରା ଖୁସି ଖୁସିରେ ବୁଲୁଛନ୍ତି ହାଏ ଏମିତିଆ ପେରେଣ୍ଟସ୍ ସମସ୍ତଙ୍କୁ ମିଳୁ ମୋ ଘର ଲୋକ ଭଳିଆ ନ ମିଳୁ ଯୁଆଡ଼େ ଯିବା କଥା କହିଲେ ଇନ୍ଦାଗା କହୁଛନ୍ତି ଛାଡ଼ ହେଇଡ଼ି ବା ପେଡ଼େଲେ ମାରି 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 ପାଦର ପାରାଗନ ଗଲା ଘୋରି ନାଙ୍କର ଘୋରି ହେବନି କେଉଁ ପାଇଁ କହିଲେ ଏଇଟା ପରେ ଡଙ୍ଗାରେ ପେଡ଼େଲ ସେ ଖାଲି ଇନ୍ଦିଆଗା ମାରିବେ ରାସ୍ତାରେ ଚାଲେ ସିନା ଘୋରି ହେଇଯିବ ବାରେ ବାହ କେଡ଼େ ସୁନ୍ଦର ପେଡ଼େଲ ମାରି ମାରି ସମସ୍ତେ ଆକା ଡଙ୍ଗାରେ ବୁଲୁଛନ୍ତି ବାପାରେ କି ଖୁସି ସମସ୍ତେ ପୁରା ଖୁସିରେ ଗୁଲୁ ଗୁଲୁ ଏମିତି ଗୁଲୁ ଗୁଲୁ ହେଇକି ବୁଲୁଥା ବଢ଼ିଆ ବଢ଼ିଆ ହେଲୋ ମାଲ ଇଏ କ'ଣ ଦୁଇଟା ଛୁଆ ମଝି ନଈରେ ଏ ଭାଇ ମାନିବାକୁ ପଡ଼ିବ ୟାଙ୍କେ ପୁରା ଚାଙ୍ଗା ଅଛନ୍ତି ଆଉ ବୁଲୁଛନ୍ତି ପୁରା ପିକନିକ୍ କାଢ଼ିବାକୁ ଆଇଛନ୍ତି ହେଇଟି ଭାଇ ପୁରା ସେଲ୍ଫି ନେଲେଣି ଭାଇ ସେଲ୍ଫି ଟିକେ ଦେଖିକି ନିଅ ନହେଲେ ଯଦି ତମର ମୋବାଇଲ ବିସର୍ଜନ ହେଇଯାଏ ମାନେ ପାଣିରେ ପଡ଼ିଯାଏ ତାହେଲେ ଭାଇ ମାତ୍ର କାହାକୁ କହିବନି ଭାଇ ତ ଭାଇଙ୍କର ମୋବାଇଲ କ'ଣ ଦୁଇଟା ପିଲାକୁ ଧରିକି ବାପା କି ହସ ଦେଖେ ଦାନ୍ତ ପୁରା ମୁଗ ମଞ୍ଜି ଭଳିଆ ଦେଖାହଉଛି ନାଇଁ ନାଇଁ ଧଳା ଧଳା ଦାନ୍ତ କେଉଁ ପେଷ୍ଟରେ ଘସୁଛନ୍ତି କେଜାଣି ହଉ ଆଗକୁ ଉଡ଼ିଏ ଯିବା ବାପାରେ ହେଇଡ଼ି ବା କୂଳରେ ଡଙ୍ଗା ନଗେଇ ଦେଲେଣି ମାଉସୀ ଧରିକି ଦୌଡ଼ି ଧରିକି କୂଳକୁ ଟାଣି ଆଇଲେଣି ଇଲୋ ପଳେଇଲେ ନା କ'ଣ ନାଇଁ ବା ହେଇଡ଼ି ବା ପୁଣି ଡଙ୍ଗା ଛାଡ଼ିଲେଣି ଓହୋ ଆଙ୍କର ଏମିତି ଡଙ୍ଗା ଛାଡ଼ିବା ଆସିବା ଯିବା ଏମିତି ଆକା ଚାଲୁଥିବ ମୁଁ ଗୋଟେ କଥା ବୁଝିପାରୁନି ଆପଣ ଭାବୁଥିବେ ଚାନ୍ଦିନ ତ ଏତେ ସୁଧାର ନୁହେଁ ଏତେ ସିଧା ନୁହେଁ ଯିଏ ଆମକୁ ଏଇଠିକି ଆଣିକି ପିଲାମାନେ ଡଙ୍ଗା ଚଲଉଛନ୍ତି ଦେଖେଇବ ହଁ ସତ କଥା ଏବେ ଜାଣିଲି ମୋ ଘର ନକ କ'ଣ ପାଇଁ ମତେ ବାହାରକୁ ଏଇଠିକି ଛାଡ଼ୁନାହାନ୍ତି ଆଉନାହାନ୍ତି ଏଇ ଟିକେ ବୋର୍ଡ ଟିକେ ଦେଖୁନାହାନ୍ତି ଭଲ ଟିକେ ପଢ଼ୁନାହାନ୍ତି ଏଠି ପୁରା ଇଂଲିଶ ଓଡ଼ିଆ ଦୁଇଟାରେ ମାତ୍ର ସ୍ପଷ୍ଟ ଭାବରେ ଲେଖା ହେଇଛି ବିନା ଲାଇଫ୍ ଜ୍ୟାକେଟରେ ଆପଣ କୌଣସି ଡଙ୍ଗା ଚଲେଇ ପାରିବେ ନାହିଁ କିନ୍ତୁ ଫିର୍ ବି ଟିକେ ରିମାଇଣ୍ଡ କରିଦେଉନାହାନ୍ତି କୋଉ ନୋକଟିଆ ଭିତରୁ ପିନ୍ଧିଥିଲେ ଲାଇଫ୍ ଜ୍ୟାକେଟ୍ ଟିକେ ଆଉ ଥରେ ଦେଖନ୍ତୁ ହେ ବାପା ଜଣଟା ହେଲେ ପିନ୍ଧିଥାନ୍ତେ ଗୋଟିଏ ନୋକ ମାନେ ପିନ୍ଧିନାହାନ୍ତି କାହିଁ ଲାଇଫ୍ ଜ୍ୟାକେଟ୍ ସେଠି ଅଛି ନା ନାଇଁ ବା ଅଛି ନା ଅଛି ସବୁ ଓଲଟିକି ପଡ଼ିଛନ୍ତି ଦେଖୁନ ସେମାନେ କହିଲେ ନା ଶୀତ ହଉଛି ତମେ ଯଦି ଗଳିକି ପଡ଼ିବ ଆମେ ଯିବୁ ମନା କଲେ ଲାଇଫ୍ ଜ୍ୟାକେଟ୍ ତଳେ ପଡ଼ିଛନ୍ତି ସେ ବୁଝିଲି ସେ ଲାଇଫ୍ ଜ୍ୟାକେଟ୍ ସିନା ମନା କରିଦେଲା ସେ ଯିବନି ତାକୁ ଥଣ୍ଡା ଧରୁଛି କିନ୍ତୁ ଆପଣ ଯଦି ପାଣିରେ ଗଳି ପଡ଼ିଥାନ୍ତେ କି ସେ ପିଲାମାନେ ପାଣିରେ ଗଳି ପଡ଼ିଥାନ୍ତେ ତାହେଲେ ରିକ୍ସ କିଏ ନେଇଥାନ୍ତା ଆଉ ସବୁଠୁ ବଡ଼ କଥା ହେଲା ଯେଉଁମାନେ ସେଥିରେ ଯାଇଥିଲେ ସେମାନଙ୍କୁ ସେ ଭିତରକୁ ଛାଡ଼ିଲା କିଏ କେମିତି ରୋକଟକ କିଏ ଲଗେଇଲେନି ଏଡ଼ିକି ଏଡ଼ିକି ବଟକରା ଅଡ଼େଇଛି ମାତ୍ର ଛୁଆ ଗୁଡ଼ା ହେଇଛନ୍ତି ସିଏ ଯାଇକି ବିନା ଲାଇଫ୍ ଜ୍ୟାକେଟ୍ରେ ମାନେ ଜଣଟେ ଗୋଟେ ସିଙ୍ଗଲ ପର୍ସନ୍ଟେ ଯଦି କିଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥାନ୍ତା ନା ମୁଁ ଭାବିଥାନ୍ତି ଆଜ୍ଞା ହଇ ହେଲା ମୁଁ ଗୋଟେ ଭାଇନା ପଚାରେ ଭାଇନା ନମସ୍କାର ବା ଯାଇଥିଲ ଡଙ୍ଗା ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲ ଲାଇଫ୍ ଜ୍ୟାକେଟ୍ ମୁଁ ନିଜେ ବି ଦେଖିଲି ମୁଁ ଚେଷ୍ଟା କଲି ପିନ୍ଧିବା ପାଇଁ ତାର କିନ୍ତୁ ସବୁ ଛିଡ଼ି ଛିଡ଼ି ଯାଇଛି ସେ ପିନ୍ଧିବା ଯାଏ ନ ପିନ୍ଧା ଚିରି ଯାଇଥିଲା ସ୍ୱେଟିଂ ହେଉଛି ଗରମ ହେଉଛି ଖରାରେ ମୁଁ କହିଲି ଆମେ କେୟାରଫୁଲି ଯିବୁ ଗରମ ହବ ବୋଲି ପିନ୍ଧିଲାନି ଗଳି ପଡ଼ିଥାନ୍ତା ଯଦି ସ୍ଲୋ ସ୍ଲୋ ଯାଉଥିଲି ମୁଁ ଜାଣିଛି ଫ୍ଲାଟ୍ ବୋଟ୍ ଅଛି ମୁଁ କେୟାରଫୁଲ ମୁଁ ନିଜେ ବି ଗୋଟେ ସ୍ୱିମର ଆଉ ଭାଇ ତମେ ସିନା ପହଁରା ଶିଖିଛ ତମ ସାଇଡ୍ରେ ଯୋଉ ମାଇକିଣା ପିଲାକୁ ଆଣିକି ଛିଡ଼ା କରିଛ ସିଏ ଯଦି ବିସର୍ଜନ ହେଇଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା ନା ନା ସେଇଟା ସତ କଥା ମୁଁ ତ ସେଥିପାଇଁ ନିଜ ଫ୍ୟାମିଲି ନେଇକି ଆସିଥିଲି ମୁଁ ବହୁତ ସତର୍କ ସେଥିପାଇଁ ଭାଇ ଦାନ୍ତ ଦେଖେଇ କହୁଛନ୍ତି ନାହିଁ ତାର
स्विमिंग से गोटे स्विमिंग मास्टर भाई तुम तो सब स्विमिंग मास्टर तुम कौन एड़ी बटकरा फटकरा सब स्विमिंग मास्टर तुम्हें तो जाइक से नौका विहार में रही कथा से जो ट्रेनिंग नापाई जो सब सोल्जर मैंने आसे तुम ट्रेनिंग दवा कथा मारण विश्वास करो मिछ कही आ आखिरी आंगुठी किसी कथ कह नक भाई तुम बुझल भूल कर चो मानुन आज मुझे जाणी हौ एपटे आ पा गुड़ा ए रे बापा बिना लाइफ जैकेट रे भितर किए तो नाला ସବୁ ତ ଆଉ କାହା ଗୁଣ ଗାଇବି ଇଏ ତ ପୁରା ଖଜୁରୀ ଗଛ ଯାହା ପାଖକୁ ଯିବ ପାହାଞ୍ଚ ପାହାଞ୍ଚ ବା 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 ମୁଁ ବୁଝିବାନି ଏଠି ଯେଉଁମାନେ ଅଛନ୍ତି କାର୍ଯ୍ୟରତ ସିଏ କୁଆଡ଼େ ଗଲେ ଭାଇନା କିଏ ଶୁଣାଡ଼ିକି ଲୋକମାନେ ସମସ୍ତେ ପାଣିରେ ଝିଙ୍କିକି ବସୁଛନ୍ତି ଗୋଟେ ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିନାହାନ୍ତି ତାଙ୍କେ ସେଠି ପଡ଼ିକି ରହିଛନ୍ତି ଓଲଟା କହୁଛନ୍ତି ଛିଡ଼ି ଯାଇଛି ଏତା ହେଇଛି ଗରମ ଲାଗୁଛି ବୋଲେ ସେଟା ତ କିଛି କାମକୁ ନୁହେଁ ଆମେ ପିନ୍ଧିବୁନି କୌଣସି ଗୋଟେ ପିଲାଟା କା ପିନ୍ଧିନି କ'ଣ ମେଡ଼ା ଏମିତି ଖୋଲୁଛ ପଇସା ନେଉଛ ନା ମାଳିଆ ଦେଉଛୁ ତ ଆମେ ସାର୍ ସମସ୍ତଙ୍କୁ ଦେଉଛୁ ଜ୍ୟାକେଟ୍ ଦେଉଛୁ ଆଜ୍ଞା ଆଉ ଛାଡ଼ିବୁନି ଆମେ ବିନା ଲାଇଫ୍ ଜ୍ୟାକେଟ୍ରେ ଛାଡ଼ିବୁ ନାହିଁ ଆରେ ଦେଖ ବା ସରକାରେ ଆମ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକୁ ଚିକିଚିକିଆ କରିବା ପାଇଁ କେତେ ଯେ ଯୋଜନା କରୁଛନ୍ତି ମାରଣ ଦେଖିଲା ବେଳକୁ ଏଠି ଡ୍ରେସ୍ ଚିରା ଆଉ କ'ଣ କହିବି ଏଠି ଏମାନେ ଯାଉଛନ୍ତି କେମିତି ଏମାନେ ଛାଡ଼ୁଛନ୍ତି କେମିତି ଆସିଲା ପରେ କେମିତିଆ କଥା କହୁଛନ୍ତି ଆପଣମାନେ ତ ଦେଖିଲେ ମୁଁ ଦେଖି ଦେଖି ବାଇଆ ହେଇଗଲେଣି ଦୟାପୂର୍ବକ ଯଦି କୌଣସି ଜାଗାରେ ଏମିତି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ଆପଣଙ୍କର ଇଚ୍ଛା ହେଉନି ଯେଉଁଠିକି ଚିରି ଯାଇଛି ଫାଟି ଯାଇଛି ଦୟାକରି ନଈ ଭିତରକୁ ବି ଯାଆନ୍ତୁନି ଆଜ୍ଞା ସମୟ ସବୁବେଳେ ସାଥ ଦିଏନି ଆପଣ ଯେତେ ପହଁରା ଶିଖିଥିଲେ ବି ଆପଣଙ୍କ ସାଙ୍ଗରେ ଥିବା ଲୋକଙ୍କ ପାଇଁ ବି ଆପଣଙ୍କର ଜୀବନ ଯାଇପାରେ